ଯୁବକଙ୍କୁ ପିଟି ପିଟି ମାରି ଦେଲା ନିଶା ନିବାରଣ କେନ୍ଦ୍ର। ପରିବାର ଲୋକେ ନିଶା ନିବାରଣ କେନ୍ଦ୍ରକୁ ପଠାଇଥିଲେ ଯୁବକ ଭଲ ହୋଇ ଘରକୁ ଫେରିବ, ହେଲେ ନିଶା ନିବାରଣ କେନ୍ଦ୍ରର ମାଲିକ ଯୁବକଙ୍କୁ ପିଟି ପିଟି ମାରି ଦେଇଥିବା ହୋଇଛି ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ଧଉଳି ଥାନା ଅଞ୍ଚଳରେ। ମୃତ ଯୁବକ ଜଣକ ହେଲେ ଝରଣା ସାହିର କାଳୁ ନାୟକ। ସେ ଗତ 3 ମାସ ହେବ ଏହି ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସା ପାଇଥିଲେ। ଏହି ନିଶା ନିବାରଣ କେନ୍ଦ୍ରର ମାଲିକଙ୍କୁ ମୃତ ଯୁବକର ପରିବାର ଲୋକେ 20,000 ଟଙ୍କା ଦେଇଥିଲେ, ଆଉ ଯୁବକ ଜଣକ ଭଲ ହୋଇଯିବେ ବୋଲି କହିଥିଲେ ନିଶା ନିବାରଣ କେନ୍ଦ୍ରର ମାଲିକ। ହେଲେ ପରେ ଆଉ 20,000 ଟଙ୍କା ଦାବି କରିଥିଲେ ନିଶା ନିବାରଣ କେନ୍ଦ୍ରର ମାଲିକ। ମୃତ ଯୁବକର ପରିବାର ଲୋକେ କହିଥିଲେ ଯେ ଆଉ 20,000 ଟଙ୍କା ସେ ଦେଇଦେବେ, ହେଲେ ଯୁବକଙ୍କୁ ନିଶା ନିବାରଣ କେନ୍ଦ୍ରର ମାଲିକ ଏବେ ପିଟି ପିଟି ମାରି ଦେଇଥିବା ଅଭିଯୋଗ କରିଛନ୍ତି ମୃତ ଯୁବକଙ୍କ ପରିବାର ଲୋକେ। ମୋ ପୁଅ ଝିଅକୁ ମୋତେ ନ୍ୟାୟ ହିଁ ଦରକାର। ମୁଁ ଭଲ ପାଇଁ ମୋ ସ୍ୱାମୀକୁ ଛାଡ଼ିଥିଲି, ମୁଁ ମାରିବା ପାଇଁ ଛାଡ଼ିଥିଲି, ମାରିଥିଲି ସେ ଘରେ ମୋତେ ଖାଇ ମରିଯାଇଥାନ୍ତା। ମୁଁ ଟଙ୍କା ଦେଇଥିଲି ମାରିବାକୁ, ମୁଁ 20,000 ଦେଇଥିଲି, ଆହୁରି 20,000 ଦେଇଥାନ୍ତି, କାହିଁକି ମୋ ସ୍ୱାମୀକି ସେ ମାରିଲେ। ଯଦି ମାରିଲେ ମୋର ନ୍ୟାୟ ଦରକାର, ମୋର କିଛି ଦରକାର ନାହିଁ, ନ୍ୟାୟ ଦରକାର ମୋତେ। ମୁଁ ଯେତେବେଳେ ଏଠି ଆସି ପଚାରିଲି ନା ନାକୁରୁ ପାଟିରୁ ଫେଣ ବାହାରି ଯାଇଛି, ଏବେ ଫେଣ ବାହାରିଛି ପାଟିରେ, ସେ ଇଏ ହେଇନି। ଏଠି ମୁଁ ଭଉଣୀ ପଚାରିଲି, ଭଉଣୀ କହୁଛି କହିଲେ କୋଉ ହସ୍ପିଟାଲ, ଶ୍ରୀ ହସ୍ପିଟାଲ, ଶ୍ରୀ ହସ୍ପିଟାଲ ନାଁ କହିଛନ୍ତି। ଅଧା ବାଟ ଯାଇଛୁ, ସିଏ ମାନେ ଅଧା ବାଟ ଯାଇଛନ୍ତି, ଅଧା ବାଟରୁ ପୁଣି ରିଟର୍ନ ଆସିଛନ୍ତି ଆମର ବଡ଼ ମେଡିକାଲ 6 ନମ୍ବର। ଯେତେବେଳେ ବି ଆସିଲେ ମୋ କହିବାଟା, ଯଦି ଆପଣଙ୍କୁ ରଖା ଛାଡ଼ିଲୁ ଆମେ ମାନେ ସୁରକ୍ଷିତ ପାଇଁକି ବାଡ଼ିକି ମାରିଦେବେ, ଆମର ନ୍ୟାୟ ଦରକାର। କାଲି ରାତିରେ ଆମକୁ ଯଦି ଆମ ନକର ଦେହ ଖରାପ ହେଲା, ତମେ ଆମକୁ ସାଙ୍ଗେ ସାଙ୍ଗେ କହିବା କଥା, 3:42 ଫୋନ କରିକି କହୁଛନ୍ତି ସେଇ ହସ୍ପିଟାଲକୁ ଆସ, ତମ ନକଙ୍କର ହାର୍ଟ ବିକି ଛାଲୁନି। ତାପରେ ଆମେ ଯେତେବେଳେ ଅଧା ବାଟେ ଯାଇ ପହଞ୍ଚିଛୁ 3 ରାତିରେ, ନାଇଁ 6 ନମ୍ବର ଟିକେ ଆସିଲା ଆସୁ, ଆମ ନକ ନାହିଁ। ଯଦି ଆସିଲା ପରେ ମୁଁ କହିଲି ଗୋବର କୋଉଠି ନାଗିଛି ନା ଚାଲିକି ଆସୁଥିଲେ, ଆଉ ସେଇଥିପାଇଁ କୁଦିଦେଲେ, କଣ ନିଶା ନିବାରଣ ଷଣ୍ଢ ପଶି ଯାଇଥିଲା ହଗିଦେଲା। ତ ମୁଁ ତ ସେଇ ଗଲା ପରେ ଆସିଲା ପରେ ସେ ନକ, ଯଦି ଆମେ ତମ ଦାୟିତ୍ୱରେ ଗୋଟେ ଦେଇଛୁ, ତମେ ତ ରହିବା କଥା, ତମେ ତ ସଚରରେ ଅଛ, ତାହେଲେ ଛାଡ଼ିକି ନୁଚିକି କାହିଁକି ପଳେଇଲେ। ଘଟଣାସ୍ଥଳରେ ଧଉଳି ପୋଲିସ ପହଞ୍ଚି ଯାଇଛନ୍ତି, ଏହା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ସମସ୍ତ ଦିଗକୁ ଯାଞ୍ଚ କରୁଛନ୍ତି। ତଦନ୍ତ ପରେ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ। କାଲି ରାତିରେ 1:30 ବେଳକୁ ତାଙ୍କ ଦେହ ଖରାପ ହେଲା, ଫଳରେ ତାଙ୍କର ମାଲିକ ଆଉ ଇନମେଟ୍ସ ମାନେ ତାଙ୍କୁ ଶ୍ରୀ ହସ୍ପିଟାଲ ଟାକି ନେଇକି ଆସିଥିଲେ। ଶ୍ରୀ ହସ୍ପିଟାଲ ମନା କରିଦେବାରୁ କ୍ୟାପିଟାଲ ହସ୍ପିଟାଲ ନେଇକି ଆସିଥିଲେ। ସେହି ସମୟରେ ସେ ତାଙ୍କ ମିସେସକୁ ବି ଖବର ଦେଇଥିଲେ, ଘର ଲୋକଙ୍କୁ, ଘର ଲୋକ ବି ଆସି ମେଡିକାଲରେ ପହଞ୍ଚିଲା ବେଳକୁ ସେ ରିସିପ୍ଟ ଡେଟ୍ ହେଲା ଆମ କ୍ୟାପିଟାଲ ହସ୍ପିଟାଲରେ। ତାଙ୍କ ପରିବାର ବର୍ଗ ଆଉ ଗୋଟେ ରିପୋର୍ଟଟେ ଦେଇଛନ୍ତି ଯେ ସେମାନେ ତାକୁ ବାଡ଼େଇଛନ୍ତି ବୋଲି। ତ ଏହିସବୁ ଜିନିଷର ତଦନ୍ତ କରିବା ପାଇଁ ଆମେ ଗୋଟେ କେସ୍ ରୁଜୁ କରି ଆଜି ଏବେ ଇନକ୍ୱେଷ୍ଟ କରିସାରିଲୁଣି, ଡକ୍ଟରଙ୍କ ପାଖକୁ ପଠେଇବୁ ପୋଷ୍ଟମର୍ଟମ ପାଇଁ। ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଲା ପରେ ଏବଂ ତା ଭିତରେ ମଧ୍ୟ ଆମର ତଦନ୍ତ ଆରମ୍ଭ ହୋଇଯାଇଛି, ଆମର CCTV ଫୁଟେଜ୍ ଆମେ ନେଇସାରିଛୁ, ଆଉ ସେ ଘଟଣା ପରିଦର୍ଶନ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ପଠେଇ ସାରିଛୁ। ତ ଏ ପାରିପାର୍ଶ୍ୱିକ ଅବସ୍ଥା ପ୍ଲସ୍ ଆମର ପୋଷ୍ଟମର୍ଟମର ରିପୋର୍ଟ ଆଉ ସବୁ ଜିନିଷ ଦେଖିସାରିଲା ପରେ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବୁ ଆଉ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଇ ପାରିବୁ। ତେବେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ଏହି ମୃତ୍ୟୁ ଘଟଣା କେମିତି ଘଟିଲା। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ରାକେଶଙ୍କ ସହିତ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।